ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ ନିହାତି କରନ୍ତୁ। ପୂର୍ବଦିନ ରାତିରେ ମୁଁ ଠାକୁରଙ୍କ ବ୍ୟାକ୍ ସାଇଡ଼୍ରେ ଏକ ପେଣ୍ଟିଂ କରୁଥିଲି, କାରଣ ବ୍ୟାକ୍ ସାଇଡ଼୍ଟା ମୋତେ ଟିକେ ଖାଲି ଖାଲି ଲାଗୁଥିଲା, ସେଥିପାଇଁ ମୁଁ ଏଠି ଗୋଟେ ପେଣ୍ଟିଂ କରୁଥିଲି। ଆଉ ତା ପରଦିନ ସକାଳୁ ମୁଁ ଗାଧେଇକି ପ୍ରଥମେ ଠାକୁରଙ୍କର ପୂଜା ସାରି ଦେଇଥିଲି। ଆଉ ଦେଖନ୍ତୁ, ଏଠି ପ୍ରଭୁ କେତେ ସୁନ୍ଦର ଦିଶୁଛନ୍ତି। ଆଉ ମୁଁ ଯେଉଁ କହିଥିଲି କି ପୂର୍ବଦିନ ରାତିରେ ଗୋଟେ ପେଣ୍ଟିଂ କରୁଥିଲି, ତ ସେ ପେଣ୍ଟିଂଟା ଏବେ ବି କମ୍ପ୍ଲିଟ୍ ହେଇନି, ଆହୁରି ଯାହା ବି ବାକି ଅଛି ତାକୁ ମୁଁ କମ୍ପ୍ଲିଟ୍ କରିକି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ପୂଜା ସାରିକି ମୁଁ ପଳେଇ ଆସିଲି ଟିକେ ଖରା ଖାଇବା ପାଇଁ। ତ ଶୀତ ଦିନରେ ଖରାଟା କେତେ ଜରୁରୀ ଆପଣମାନେ ତ ନିହାତି ଜାଣିଥିବେ। ଆଉ ଏଇଟା ଥିଲା ଆମର ବାଡ଼ି ପଟର ଭ୍ୟୁ, ତ କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ଏଠି ବହୁତ ସାରା ଗଛ ବି ଲଗା ହେଇଥିଲା। ଖରା ଖାଇଯିବା ଖାଇବା ବେଳେ ଫୋନ୍ କଲେ ଲକି। ଲକି ହାତରେ ମମି ପଠେଇଥିଲା ସୁଲା ଆଉ ମୁଡ଼କି, ଯାଇକି ନେଇ ଆସିଲି। ଯେହେତୁ ଏକ୍ଜାମ୍ ଆଗକୁ ଆସୁଛି, ସେଥିପାଇଁ ମୁଁ ଚାଲିଲେ ଟିକେ ପାଠ ପଢ଼ିବି ବୋଲି। ଆଉ ଏଇ ଭିଡ଼ିଓଟା ଦେଖିକି କେତେଜଣ ନିହାତି କହିବେ କି ପାଠ ପଢ଼ୁଛୁ ବୋଲି ଏଇଟା ଦେଖେଇବା କ'ଣ ନିହାତି ଦରକାର? ତ ମୁଁ କହିବି, ସେମାନଙ୍କୁ ଇଗ୍ନୋର କରିକି ଆଗକୁ ବଢ଼ିବା ମୋ ପାଇଁ ବହୁତ ବେଟର୍ ହେବ। ଦେନ୍ ତାଙ୍କ କଥା ଛାଡ଼ନ୍ତୁ। ଖରାବେଳେ କ'ଣ ରୋଷେଇ କରିବି ବୋଲି ଭାବୁଥିଲି, ମନେ ପଡ଼ିଗଲା, ଆରେ ଅଙ୍ଗନବାଡ଼ି ଦିଦି ତ ଅଣ୍ଡା ଦେଇଛନ୍ତି, ତାହେଲେ ଆଉ ଟେନସନ୍ କାହିଁକି? ସରି ସରି, ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଅଣ୍ଡା ଦେଇଛନ୍ତି ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ। ହଉ ଛାଡ଼ନ୍ତୁ, ସେ ଯାହା ବି ହଉ, ଆମର ତ ଅଣ୍ଡା ଖାଇବାର ଅଛି, ଏତେ କଥା କାହିଁକି? ତାପରେ ମୁଁ ଅଣ୍ଡା ତରକାରୀ ପାଇଁ ବସେଇ ଦେଇକି ପଳେଇ ଆସିଲି ଏଠି, ଟିକେ ମୁଡ଼କି ଖାଇଦେଲି। ତାପରେ ମୋର ତରକାରୀ ପୁରା ରେଡ଼ି, ମୁଁ ଖାଇବାକୁ ବସିଗଲି। ତରକାରୀଟା ବହୁତ ଟେଷ୍ଟ ହେଇଥିଲା, ବହୁତ ବି ଭଲ ଲାଗୁଥିଲା। ମେ ବି ଭିଡ଼ିଓ ହେଉଛି ତ ସେଥିପାଇଁ ବୋଧେ ଏମିତି କଲର୍ ଦେଖାଯାଉଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ତରକାରୀଟା ସତରେ ବହୁତ ଭଲ ହେଇଥିଲା। ଆଉ ତା ଦେହରେ ଟିକେ ଆମ୍ବୁଲ ଚକୁଟା ନ କଲେ ମୋତେ ଭାତ ଯିବନି। ମୋର ସବୁଟାରେ ଆମ୍ବୁଲ ଚକୁଟାଟା ନିହାତି ଦରକାର। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍, ଲାଇକ୍ କରୁନାହାନ୍ତି, ଦୟାକରି ଏତିକି ଟିକେ କରିଦିଅନ୍ତୁ। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ସନ୍ଧ୍ୟାବେଳେ ତାପରେ ମୁଁ ଏମିତି କିଛି ଖାଇ ଦେଇଥିଲି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।